ଏଇଟା ଆକ୍ଚୁଆଲି ଆମର ବିଞ୍ଝାଲ ସମାଜର ଜାଗା ହେ ଯେନ୍ଟାକି ଆମର ପୂର୍ବପୁରୁଷ ମାନେ ଆମର ଲାଗି ଆବରି କରି ରଖିଥିଲେ ହେଲେ ବର୍ତ୍ତମାନ ଏଥିରେ ସରକାରୀ ଅଧିକାର ଲାଗୁ ହେଇଗଲାନ ଭଳିଆ ହେଇଗଲାନ ଆଉ ଦେଖିପାରୁଛନ୍ ଏଇଟା ଯେନ୍ କାମଟା ହେଉଛେ ସେ କାମଟା ସରକାର ଦ୍ୱାରା ହେଉଛେ ଯେନ୍ଟାକି ଆମର ୟାଡ଼ର ପ୍ରଶାସନ ଦ୍ୱାରା ତ ଆଗ୍କେ କେନ୍ତା କେନ୍ତା ହେବା ଭଗବାନ ଜାନେ ବାକି ଯେନ୍ ପ୍ଲଟ୍ଟା ଏଇଟା ଆମର ଅକ୍ତିଆରରେ ଅଛି ବର୍ତ୍ତମାନ ହେଲେ ଆଗ୍କେ କେନ୍ତା କେନ୍ତା ହେବା ବାଡ଼ା ଦେମୁ ଏଇଟା କର୍ମୁ ସେଟା କର୍ମୁ ବୋଲଛନ୍ ତ କାଣା କରାହେବା ଏ କିଛି ନାଇଁ ଜଣା ପଡ଼ବାର୍ ତ ଆମର ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ହେବା ସେ ଯାତ୍ରାରେ ସମସ୍ତେ ଆସୁନ୍ ଜାଣା ହେଲେ ଗୋଟେ ଡିସାଇଡ଼୍ କର୍ମା କାଣା କର୍ମା ଏଇ ଜାଗାରେ ଯିଏ ଧୀରେ ଧୀରେ କେତେବେଳେ ତାଙ୍କର ଅକ୍ତିଆରକେ ବୁହି ନେବେ ଏଇ ପ୍ଲଟ୍କେ ବି ଯେ କିଛି ଠିକ୍ ଠିକଣା ନିନ ତମେମାନେ ଯଦି ସମସ୍ତେ ଘରେ ଏକା ଥିବ ଆଉ କେହିନି ମିଟିଂକେ ନିଆହେବ ବୋଲେ ଏଇ ଜାଗାକେ କେତେବେଳେ ତାଙ୍କର ଅକ୍ତିଆରକେ ବୁହି ନେବେ କିଛି ଠିକ୍ ଠିକଣା ନିନ ଦେଖିପାରୁଛ ତ କେନ୍ତା କାମ ଚଲୁଛେ ଯେ କେତେବେଳେ ଆର୍ ଟିକେ ଟିକେ ଉପରକେ ଇଟ୍ ଉଠାଲେ ବୋଲେ ତାଙ୍କର ଜାଗା ହେଇଯିବା ଆଉ ଇନ ଏକା ଭୋଗ ବିକୁଥିବେ ଆର୍ ତମେମାନେ ସବୁ 60-70 ଟଙ୍କା ଦେଇକରି ଇନ ଏକା ଭୋଗ ଖାଇବ ଥ ଘରେ ଥ ନିଆସ ମିଟିଂ ମାନକେ।